ସେ ଗୋଟେ ଛୁରୀରେ ଟିକି ଚଢ଼େଇର ହତ୍ୟା କରିଦିଏ। ଟିକି ଚଢ଼େଇ ମରିଯିବା ପରେ ଟିକି ଚଢ଼େଇ ଗୋଟେ ବଡ଼ ଭୂତରେ ପରିଣତ ହୋଇଯାଏ। ବହୁତ ବର୍ଷ ତଳର କଥା, ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲଟି ବହୁତ ସୁନ୍ଦର ଥିଲା। ସେ ଜଙ୍ଗଲରେ ବିଭିନ୍ନ ପ୍ରକାର ଚଢ଼େଇମାନେ ବସା ବାନ୍ଧିକି ରହୁଥିଲେ। ସବୁ ଚଢ଼େଇମାନେ ବହୁତ ଖୁସିରେ ରହୁଥିଲେ। ସମସ୍ତଙ୍କ ଦୁଃଖ ସୁଖରେ ସମସ୍ତେ ଠିଆ ହେଉଥିଲେ। ସେଇ ଜଙ୍ଗଲରେ ଟିକି ନାଁର ଗୋଟେ ଚଢ଼େଇ ରହୁଥିଲା। ଟିକି ଚଢ଼େଇ ପାଖରେ ବହୁତ ଧନ ସମ୍ପତ୍ତି ଥିଲା। ସେଥିଲାଗି ଟିକି ଚଢ଼େଇ ଜଙ୍ଗଲର କୌଣସି ପକ୍ଷୀର ଯାହା ବି ଦରକାର ହେଉଥିଲା ଟିକି ଚଢ଼େଇ ତାକୁ ସାହାଯ୍ୟ କରୁଥିଲା। ସେଥିଲାଗି ଟିକି ଚଢ଼େଇକୁ ଜଙ୍ଗଲ ସବୁ ଚଢ଼େଇମାନେ ବହୁତ ଭଲ ପାଉଥିଲେ। ହେଲେ ସେଇ ଜଙ୍ଗଲରେ ଗୋଟିଏ ଚିଲ ଥିଲା। ଚିଲଟି ବହୁତ ଦୁଷ୍ଟ ଥିଲା। ଟିକି ଚଢ଼େଇ ପାଖରେ ଏତେ ଧନ ସମ୍ପତ୍ତିକୁ ଦେଖିକି ଚିଲ ସହିପାରୁନଥିଲା। ତା'ର ବହୁତ ମନ୍ଦ ଉଦ୍ଦେଶ୍ୟ ଥିଲା। ଚିଲ ସବୁବେଳେ ସୁଯୋଗ ଖୋଜୁଥିଲା କି କେତେବେଳେ ସେ ଟିକି ଚଢ଼େଇକି ମାରିକି ତା ଧନ ସମ୍ପତ୍ତି ସବୁ ଅତ୍ୟାଚାର କରିଦେବ। ଦିନେ ରାତିରେ ଚିଲ ଟିକି ଚଢ଼େଇ ଘର ଆଡ଼କୁ ଯାଇଥାଏ। ସିଏ ଦେଖେ ତ ଟିକି ଚଢ଼େଇର ଘର କବାଟ ଖୋଲା ଅଛି। ସିଏ ମନେ ମନେ ବହୁତ ଖୁସି ହୋଇଯାଏ। ଆରେ ବା, ଏତେ ଦିନ ପରେ ଭଲ ସୁଯୋଗଟେ ମିଳିଛି। ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବିନି। ଆଜି ହିଁ ସେ ଟିକି ଚଢ଼େଇକୁ ମାରିଦେବି ଆଉ ତା ସବୁ ଧନ ସମ୍ପତ୍ତିକୁ ନିଜର କରିଦେବି। ଏମିତି ସବୁ ଭାବିକି ଚିଲ ଟିକି ଚଢ଼େଇ ଘର ଭିତରୁ ପଶେ। ସିଏ ଦେଖେ ତ ଟିକି ଚଢ଼େଇ ଶୋଇଥାଏ। ସିଏ ଗୋଟେ ଛୁରୀରେ ଟିକି ଚଢ଼େଇର ହତ୍ୟା କରିଦିଏ। ଟିକି ଚଢ଼େଇ ମରିଯିବା ପରେ ଚିଲ ଟିକି ଚଢ଼େଇର ସବୁ ଧନ ସମ୍ପତ୍ତିକୁ ତା ନିଜ ଘରକୁ ନେଇ ଆସେ। ଟିକି ଚଢ଼େଇ ମରିଯିବା ପରେ ଟିକି ଚଢ଼େଇ ଗୋଟେ ବଡ଼ ଭୂତରେ ପରିଣତ ହୋଇଯାଏ। ସେହିଦିନଠାରୁ ଟିକି ଚଢ଼େଇର ସେ ଘର ପାଖକୁ ଯେକୌଣସି ଚଢ଼େଇ ଆସିଥିଲେ ଟିକି ଚଢ଼େଇ ସେ ଚଢ଼େଇମାନଙ୍କୁ ମାରିକି ଖାଇ ଦେଉଥିଲା। ସେଥିଲାଗି ସବୁ ଚଢ଼େଇମାନେ ଡରିକି ସେ ଘର ପାଖକୁ ଯାଉନଥିଲେ। ଗୋଟେ ଦିନର କଥା, ଅନ୍ୟ ଜଙ୍ଗଲ ଚଢ଼େଇମାନେ ଦିନେ ସେଇ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଆସିଥିଲେ। ସେମାନେ ଖାଦ୍ୟ ସଂଗ୍ରହ କରିକି ଘରକୁ ଫେରିବାରୁ ବହୁତ ରାତି ହୋଇଯାଏ। ସେଥିଲାଗି ସେମାନେ ଭାବନ୍ତି କି ଆଉ ଘରକୁ ନ ଯାଇକି ଏଇ ଜଙ୍ଗଲରେ ରହିଯିବା। ସେମାନେ ସେ ଟିକି ଚଢ଼େଇର ଘରକୁ ଦେଖନ୍ତି। ସେମାନେ ସେ ଘର ବିଷୟରେ କିଛି ବି ଜାଣିନଥିଲେ। ସେଥିଲାଗି ସେ ଚଢ଼େଇମାନେ ସେ ଘରକୁ ଦେଖି କୁହନ୍ତି, ଆରେ ଶୁଆ ଭାଇ, ଦେଖ ଏଠି ଗୋଟେ ଘର ଅଛି। ଆମେ ତ ଆଉ ଘରକୁ ଏବେ ଯାଇପାରିବା ନାହିଁ। ଆସ, ଆମେ ଏଇ ଘରେ ରହିଯିବା। କାଲି ସକାଳ ହେଲେ ଘରକୁ ପଳାଇବା। ଏମିତି ସବୁ ସେମାନେ କଥା ହେଇକି ସେମାନେ ସେ ଘର ଭିତରୁ ପଶିଯାଆନ୍ତି ଆଉ ଆନନ୍ଦରେ ଶୋଇପଡ଼ନ୍ତି। ଅଧରାତିରେ ସେ ଟିକି ଚଢ଼େଇ ବାହାରେ। ଟିକି ଚଢ଼େଇ ତା ଘରେ ଏତେ ସବୁ ଚଢ଼େଇମାନଙ୍କୁ ଦେଖିକି ବହୁତ ରାଗିଯାଏ। ଆରେ, ଏ ଚଢ଼େଇମାନଙ୍କର ଏତେ ସାହସ, ଆସି ମୋ ଘରେ ରହିଛନ୍ତି। ଏମାନେ ବୋଧେ ଜାଣିନାହାନ୍ତି ମୁଁ ଏହି ଘରେ ରହୁଛି ବୋଲି। ରୁହ, ତୁମମାନଙ୍କୁ ପାନେ ଦେଉଛି। ଏମିତି କହିକି ସେ ଟିକି ଚଢ଼େଇ ସେ ଚଢ଼େଇମାନଙ୍କ ପାଖକୁ ଗଲା ଆଉ ସିଏ କାହାକୁ ଗୋଟେ ଜୋରସେ ଚାପଡ଼ା ପକାଇଲା। ଆରେ ବାପରେ, କିଏ ମୋତେ ମାଇଲା? କିଏ ମୋତେ ମାଇଲା? କ'ଣ ହେଲା କାଉ, ଏମିତି ପାଟି କାହିଁ କରୁଛୁ? ମୋତେ କି ଗୋଟେ ଚାପଡ଼ା ମାଇଲା, ଏତେ ଜୋରେ ମାଇଲା ଯେ ମୋ ମୁଣ୍ଡ ବୁଲେଇ ପକାଇଲା। ଆରେ ଏ କାଉ, ଏଠି ତ ଆମ ତିନି ଜଣଙ୍କ ଛଡ଼ା ଆଉ କିଏ ନାହାନ୍ତି, ତୋତେ ଚାପୁଡ଼ା କିଏ ମାଇଲା? ସକାଳ ହେବାକୁ ଆହୁରି ବହୁତ ସମୟ ଅଛି, ତୁ ଆଉ ପାଟି ନ କରିକି ଶୋଇପଡ଼। ଏମିତି ସବୁ କଥା ହେଇକି ସେ ତିନି ଜଣ ଚଢ଼େଇ ପୁଣି ଥରେ ଶୋଇପଡ଼ନ୍ତି। ତାପରେ କିଛି ସମୟ ପରେ ପୁଣି ସେ ଟିକି ଚଢ଼େଇ ଆସିକି କାହାକୁ ଜୋରସେ ଚାପୁଡ଼ା ମାଇଲା। ଆରେ ମରିଗଲି ରେ, ମୋ ଗାଲ ପୁରା ନାଲା ପଡ଼ିଗଲା, କିଏ ଏତେ ଜୋରେ ମାରୁଛ? ଆରେ, ସେ ତ ଗାଲକୁ ନ ମାରି ତୋ ମୁଣ୍ଡକୁ ମାରିବା କଥା। ରାତି ଅଧ ହେଲାଣି, ଜଣାପଡ଼ୁଛି ତୁ ଆମକୁ ଶାନ୍ତିରେ ଟିକେ ଶୁଆଇ ଦେବୁନୁ। ଆରେ ବିଶ୍ୱାସ କର, ସତରେ କିଏ ଗୋଟେ ମୋତେ ଚାପଡ଼ା ମାରୁଛି। ମୋତେ ଲାଗୁଛି ଏ ଘରେ ଗୋଟେ ବଡ଼ ପିସାଚିନି ଅଛି। ପିସାଚିନି ନା ଚୋପା, ପିସାଚିନି ଘରେ ନୁହଁ, ତୋ ମୁଣ୍ଡ ଭିତରେ ପଶିଛି। ସେଇ ଲାଗି ରାତି ଅଧରେ ପାଗଳା ରକମ ହେଉଛୁ। ଭୂତପ୍ରେତ କିଛି ନଥାଏ, ଏସବୁ ତ ମନର ଭ୍ରମ। ତୁ ବେଶୀ କିଛି ନ ଭାବିକି ଏବେ ଶୋଇପଡ଼। ଆରେ ଚଢ଼େଇ ଦଳ, ଏବେ ତ ଖେଳ ଆରମ୍ଭ ହେଲା। ଆଗକୁ ଦେଖ, ମୁଁ ତୁମମାନଙ୍କ ସହ କ'ଣ କରୁଛି। ତାପରେ ପୁଣି ସେ ଚଢ଼େଇମାନେ ଶୋଇପଡ଼ିଲେ। ତାପରେ ସେ ଟିକି ଚଢ଼େଇ ଶୁଆଟିକୁ ଉପରକୁ ନେଇକି ଓଲଟା ଝୁଲେଇ ଦେଲା। ଆରେ,
ମୁଁ ଉପରକୁ କେମିତି ଆସିଲି? ବଞ୍ଚାଅ ମୋତେ, କିଏ ବଞ୍ଚାଅ। ଆରେ ଶୁଆ, ତୁ ଉପରକୁ କେମିତି ଗଲୁ? ତଳକୁ ଆସେ। ମୁଁ ଯଦି ତଳକୁ ଆସିପାରିଥାନ୍ତି ତାହେଲେ ଏମିତି ଉପରେ ଝୁଲୁଥାନ୍ତି କାହିଁକି? ମୋତେ କିଏ ଗୋଟେ ଧରିଛି। ତଳକୁ ଆସିବା ପାଇଁ ମୋତେ ଟିକେ ସାହାଯ୍ୟ କର ସାଙ୍ଗମାନେ। ସେହି ସମୟରେ ସେ ପିଶାଚିନି ଟିକେ ଚଢ଼େଇ ଜୋର ଜୋର ସେ ହସେ। ସେ ପିଶାଚିନିର ଭୟଙ୍କର ହସ ଶୁଣିକି ସେ ଚଢ଼େଇମାନେ ବହୁତ ଡରି ଯାଆନ୍ତି। ମୁଁ ଏ ଶୁଆକୁ ଧରିଛି, ଆଜି ତୁମମାନଙ୍କୁ ମୁଁ ମୋଡ଼ିକି ଖାଇବି। କିଏ କିଏ କହୁଛ ତମେ? ସାମ୍ନାକୁ ଆସ। ମୁଁ ଗୋଟେ ପିଶାଚିନି, ଏ ଘରଟି ହେଉଛି ମୋର। ତମେମାନେ ଏ ଘରେ ରହିବାକୁ ସାହସ କେମିତି କଲ? ଆଜି ତମେମାନେ ଏ ଘରୁ ଯାଇପାରିବନି। ପିଶାଚିନି ପିଶାଚିନି ଆଜ୍ଞା, ଆମକୁ ଛାଡ଼ି ଦିଅ। ଆମେ ଜାଣିନଥିଲୁ ଏ ଘର ଆପଣଙ୍କର ବୋଲି। ଆମେ ତ ଆମ ଜଙ୍ଗଲକୁ ଫେରୁଥିଲୁ, ରାତି ହେଇଗଲା ବୋଲି ଆମେ ଏଠିକି ଶୋଇପଡ଼ିଲୁ। ନା, ଯିଏ ଥରେ ଏଠିକି ଆସେ ସିଏ ଆଉ ଯାଇପାରେ ନାହିଁ। ତମେମାନେ ଏଠି ମରିବ। ମୁଁ ସେଇଦିନକୁ ଅପେକ୍ଷା କରିଛି, କେତେବେଳେ ସେ ଚିଲ ଏଠିକି ଆସିବ ଆଉ ସେ ଚିଲକୁ ମୁଁ ମାରିକି ମୋ ମୃତ୍ୟୁର ପ୍ରତିଶୋଧ ନେବି। ପିଶାଚି ପିଶାଚି ଆଜ୍ଞା, ଆପଣ ତ ବହୁତ ଦୁଃଖରେ ଥିଲା ରକମ ଲାଗୁଛନ୍ତି। ଆପଣଙ୍କ ସହିତ ବହୁତ ଖରାପ ହେଇଛି ଲାଗୁଛି। କ'ଣ ହେଇଛି ଆପଣ ଆମକୁ ଭଲସେ ଖୋଲିକି କୁହନ୍ତୁ, ଯଦି ହୁଏ ତ ଆମେ ଆପଣଙ୍କୁ ସାହାଯ୍ୟ କରିପାରୁ। ମୁଁ ଯେତେବେଳେ ବଞ୍ଚିଥିଲି ମୋ ପାଖରେ ବହୁତ ଧନ ସମ୍ପତ୍ତି ଥିଲା। ଏଇ ଜଙ୍ଗଲରେ ଗୋଟେ ଚିଲ ରହୁଛି, ଚିଲ ମୋ ଧନ ସମ୍ପତ୍ତିକୁ ଦେଖିକି ଜମା ସହି ପାଇଲାଣି। ସିଏ ମୋତେ ମାରିଦେଲା ଆଉ ମୋ ଧନ ସମ୍ପତ୍ତିକୁ ସିଏ ନିଜେ ନେଇକି ପଳାଇଲା। ସେଇଦିନଠାରୁ ମୋ ଆତ୍ମା ଏଇ ଘର ଚାରିଆଡ଼େ ବୁଲିକି ରହୁଛି। କେତେବେଳେ ସେ ଚିଲ ଆସିବ ଆଉ ମୁଁ ତାକୁ ମାରିକି ଖାଇବି। ତାକୁ ମାରିସାରିଲା ପରେ ମୋ ଆତ୍ମା ଯାଇକି ଶାନ୍ତି ପାଇବ, ହେଲେ ସେ ଚିଲ କେବେ ବି ଏଠି ଆସୁନି। ଆପଣଙ୍କ ସହ ବହୁତ ଖରାପ ହେଇଛି ପିଶାଚି ଆଜ୍ଞା, ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଯଦି ଆପଣ ଆମ ସାଙ୍ଗକୁ ଆଉ ଆମକୁ ଛାଡ଼ି ଦିଅନ୍ତି ତ ଆମେ ସେ ଚିଲକୁ ଆପଣଙ୍କ ପାଖକୁ ନେଇ ଆସିପାରିବୁ। ଏଇ ଏ ଚଢ଼େଇ, ତୁ ମିଛ କଥା କହୁନୁ ତ? ଯଦି ମୋ ସହିତ କିଛି ବି ଖେଳ ଖେଳ, ତମ ଚଢ଼େଇମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ନାଇଁ ପିଶାଚି ଆଜ୍ଞା, ଆମେ ଆପଣଙ୍କୁ ମିଛ କାହିଁକି କହିବୁ? ଆମେ ସତ କଥା କହୁଛୁ। ଆମକୁ ପ୍ରଥମେ ଆପଣ ଛାଡ଼ି ଦିଅନ୍ତୁ, ତାପରେ ସେ ଚିଲକୁ ଯେମିତି ହେଲେ ବି ଆପଣଙ୍କ ପାଖକୁ ନେଇ ଆସିବୁ। ହଉ ଠିକ୍ ଅଛି, ତୁମମାନଙ୍କୁ ମୁଁ ଏବେ ଛାଡ଼ି ଦେଉଛି, ହେଲେ ମନେ ରଖ ସେ ଚିଲକୁ ଅତି ଶୀଘ୍ର ମୋ ପାଖକୁ ନେଇକି ଆସ। ହଉ ପିଶାଚି ଆଜ୍ଞା, ଆପଣ ଚିନ୍ତା କରନ୍ତୁ ନାହିଁ। ତାପରେ ସେ ପିଶାଚି ଟିକେ ଚଢ଼େଇ ସେମାନଙ୍କୁ ଛାଡ଼ିଦିଏ। ସେ ତିନିଟା ଚଢ଼େଇମାନେ ସେହି ଘରକୁ ବାହାରିକି ପଳାଇ ଆସନ୍ତି ଆଉ ସେମାନେ କଥାବାର୍ତ୍ତା ହେବାକୁ ଲାଗନ୍ତି କି ଚିଲକୁ କେମିତି ଆଣିବେ ବୋଲି। ସାଙ୍ଗମାନେ, ମୋ ମୁଣ୍ଡରେ ଗୋଟେ ଭଲ ବୁଦ୍ଧି ପଶିଛି, ମୁଁ ଯାଉଛି ସେ ଚିଲ ପାଖକୁ। ସେ ଚିଲ ମୋତେ ଦେଖିଲେ ଖାଇବାକୁ ମୋତେ ଗୋଡ଼େଇବ ଆଉ ମୁଁ ତାକୁ ଏମିତି ଆଶା ଦେଖିକି ଏ ଘର ପାଖକୁ ନେଇ ଆସିବି। ତାପରେ ସେ ପିଶାଚି ଆଜ୍ଞା ସେ ଚିଲକୁ ମାରିଦେବ। ତା ପରଦିନ ସକାଳ ହୁଏ, ଶୁଆଟି ସେ ଚିଲ ପାଖକୁ ଯାଏ। ଚିଲ ଶୁଆକୁ ଦେଖିକି ବହୁତ ଖୁସି ହେଇଯାଏ। ଆରେ ବାଃ, ଏତେ ଦିନ ପରେ ଗୋଟେ ସୁନ୍ଦରିଆ ଚଢ଼େଇକୁ ଖାଇବାକୁ ମିଳିବ, ଆଜି ଏ ଚଢ଼େଇକୁ ମୋ ମନ ଖୁସିରେ ଖାଇବି। ଏ ଚିଲ, ତୁ ମୋତେ ଖାଇପାରିବୁନୁ, ମୁଁ ଏତେ ଜୋର ଉଡ଼ିବି ଯେ ତୁ ମୋ ସହ ପାରିବୁନୁ। ଏଇ ତୁ ମୋତେ ରଗଉଛୁ, ରହ ତତେ ଏବେ ମୋଡ଼ିକି ଖାଉଛି। ଏମିତି କହିକି ସେ ଚିଲ ଶୁଆକୁ ଗୋଡ଼ାଏ। ଶୁଆଟି ବହୁତ ଜୋରରେ ଉଡ଼ୁଥାଏ, ଚିଲ ଦାସ ଉଡ଼ାରେ ଜମା ବି ପାରୁନଥାଏ। ଏମିତି ଉଡ଼ୁ ଉଡ଼ୁ ସେ ଶୁଆଟି ସେ ଟିକି ଚଢ଼େଇ ଘର ଭିତରୁ ପଳାଏ। ଚିଲ ବହୁତ ଜୋରରେ ଉଡ଼ୁଥିଲା, ସେଥିଲାଗି ସେ ଜାଣିପାରିଲା ନାହିଁ କି ସେ ଟିକି ଚଢ଼େଇ ଘର ଭିତରେ ପଶିଗଲାଣି ବୋଲି। ଟିକି ଚଢ଼େଇ ଘର ଭିତରେ ପଶିଲା ପରେ ହଠାତ୍ ତା ଉପରେ ସେ ପିଶାଚି ଟିକି ଚଢ଼େଇ ଚଢ଼ିଯାଏ ଆଉ ତାକୁ କୁହେ, ଏ ଚିଲ, ଏତେ ଦିନ ପରେ ତୁ ଆସିଲୁ, ଆଜି ଏ ସୁଯୋଗକୁ ମୁଁ ହାତ ଚଢ଼ା କରିବିନି। ଆଜି ମୋ ମୃତ୍ୟୁର ପ୍ରତିଶୋଧ ନେବି। ତୁ ମୋ ଧନ ସମ୍ପତ୍ତି ଦେଖିକି ଆଉ ସହି ପାଇଲୁଣୁ, ମୋତେ ଜୀବନରୁ ମାରିଦେଲୁ।
तु जनी मत कही था तो मो धन संपत्ति किसी धन तते दे था हेले तु जो काम कलु तते मु छाड़बे टिकी चढ़े मोर बहुत बड़ा भूल हो जाए मत छाड़ी दिए टिकी चढ़े हेले टिकी चढ़े ता कथा जमार शुणे ना शेष चिल को टिकी चढ़े मारिदिए चिल मरी जाए टिकी चढ़ेर आत्मा शांति हो जाए तापर टिकी चढ़े से घर छाड़ी पड़े जाए से दिन ठारू से जंगल सबु चढ़े माने से घर पाखक आसती आउ सबु चढ़े माने से घर रहिबाकु लागंती आउ से मानकु से पिशाचीर डर रुहे ना से जंगल ले खुशी खुशी रहिबाकु लागंती।